ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଡେଲି ଭ୍ଲଗ୍କୁ। ତ ଆଜି ମୁଁ ସକାଳେ କିଛି ଭ୍ଲଗ୍ ବନେଇ ପାରିଲିନି, ତ ଆଫ୍ଟରନୁନ୍ରୁ ଷ୍ଟାର୍ଟ କରିଛି। ତ ସିଧା ଷ୍ଟାର୍ଟ କରୁଛି ଲଞ୍ଚରେ। ଲଞ୍ଚରେ ଆଜି ଆମର ହେଇଛି ଭାତ, ଡାଲି, ଶାଗ ଆଉ ମିକ୍ସ କରି, ବଡ଼ି ଭଜା, ଆଉ ତା ସହିତ ଆମ୍ବ, ଟମାଟୋ, ମୂଳା ଖଟା ଆଉ ଛୁଇଁ ଆଳୁ ବେସର ତରକାରୀ। ଆଉ ସାଧା ଯେହେତୁ ଆମର ହେଉଛି ଆଚାର ପିଆଜ କମନ୍। ତ ଏଠି ଆମର କୁନମୁନ, ମୋର ଆଉ ତା ପାପାର ଖାଇବା ବଢ଼ା ହେଇଛି ଆଉ କିଶୋର ପାପା ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଲେଣି। ସେ ହେଉଛନ୍ତି ପୁରା ଦେଶୀ ଲୋକ, ସେଥିପାଇଁ ଡାଇନିଂରେ ବସିଲେ ବି ସେ ପୁରା ଚକା ମାରିକି ବସିକି ଖାଇବେ। ଆଉ କିଶୁ ମୋବାଇଲରେ ବିଜି ଅଛି, କାରଣ ତାର ଆଜି ଦେହ ଖରାପ, କାଲି କେଁ କେଁ ଅଛି। ଆଉ ତଳେ ମୁସୁ ବି ମୋବାଇଲରେ ବିଜି ଅଛି, ଜଷ୍ଟ ଖାଇସାରିଛି। ଆଉ ସନ୍ଧ୍ୟା ହେଇଯାଇଛି, କିଶୋର ପାପା ପୂଜା କରୁଛନ୍ତି। ଆକ୍ଚୁଆଲି ସକାଳେ ସନ୍ଧ୍ୟାରେ ପୂଜା କିଶୁ ପାପା ହିଁ କରନ୍ତି। ପୂଜା ସରିଲା ପରେ ସେ କୁନମୁନକୁ ଆଉ କିଶୁକୁ ଆଳତି ଦେଉଛନ୍ତି। ମୁସୁ ଘରେ ନାହିଁ, ସେ ଟ୍ୟୁସନ୍ ଯାଇଛି। ତ ଦୁଇ ଜଣ ଯାକ ଆଳତି ପାଇସାରିଲା ପରେ ହେଲେ କିଶୁର ପାପା କିଶୁକୁ ଜୟ ଜଗନ୍ନାଥ ବୋଲି କହିବେ। ସେଇଟା ତାଙ୍କର ସବୁଦିନ କାମ। ତ କିଶୁ ତ ଶେତାନି ତାର ଛାଡ଼ିବନି, ତ ଶେତାନ କରି ଚାଲିଛି। ତାପରେ ନେକ୍ସଟ ହେଲା ସେ ଗଲେ ସନ୍ଧ୍ୟା ଆଳତି ନେଇକି ଠାକୁର ଘରେ ରଖିକି ସେଇଠି ମୁଣ୍ଡିଆ ମାରିଲେ। ତ ନେକ୍ସଟ ହେଲା ଆମର ସନ୍ଧ୍ୟାର ଟିଫିନ୍। ଆଜି ହେଇଛି ପୋହା, ଚୁଡ଼ା ଉପମା ଯେଉଁଟାକୁ ଆମେ କୁହନ୍ତି। ନେକ୍ସଟ ଆସିଯିବ ଆମର ଟିକେ ଖେଳିବା ଟାଇମ୍। ମୁସୁ ବି ପଳେଇ ଆସିଛି, ସମସ୍ତେ ଅଛନ୍ତି। ତ କିଶୁ ଘୋଡ଼ା ଧରିକି ଖେଳୁଛି ଆଉ ଏଠି ଗୀତ ଗାଉଛି, "लकड़ी की काठी, काठी पे घोड़ा", ସେ ଗୀତ ବସିକି ଗାଉଛି। ଆଉ ତାପରେ ସମସ୍ତେ ପାଠ ପଢ଼ାରେ ବସିଯାଇଛନ୍ତି। କିଶୁ ତାର ପଢ଼ୁଛି, ମୁସୁ ବି ତା ସାମ୍ନାରେ ବସିକି ପଢ଼ୁଛି, କିନ୍ତୁ କୁନମୁନ ଆଉ ଗୋଟେ ରୁମ୍ରେ ପଢ଼ୁଛି, କାରଣ ତିନି ଜଣ ଯାକ ବସିକି ଯଦି ପଢ଼ିବେ ମାଡ଼ ହେବେ। ତ କୁନମୁନ ତାର ନିଜେ ନିଜେ ପଢ଼ୁଛି ଆଉ ମୁଁ ଏମାନଙ୍କୁ ଜଷ୍ଟ ଗାଇଡ଼ କରୁଛି। ତ ୟା ପରେ ମୁସୁ ତାର ପଢ଼ା, କିଶୁର ପଢ଼ା ଷ୍ଟାର୍ଟ ହେଇଯାଇଛି ଆଉ ଆମ ଡିନର୍ ରେଡ଼ି ହେଇଯାଇଛି। ଆଜି ଡିନର୍ରେ ଆମର ହେଇଛି କୋବି ତରକାରୀ ଆଉ ରୁଟି। ଆଉ ତାପରେ ସେମାନଙ୍କର ପଢ଼ା ସରିଲା ପରେ ସେମାନେ ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ଗୀତ ଗାଉଛନ୍ତି। ତ ଆଜିର ବ୍ଲଗ୍ ସେତିକି। So kindly like, share and subscribe my channel. Thank you, good night.